नमस्कार मु राजलक्ष्मी मु गुंडीचा ओडिशार प्राचीन परंपरार ए ओडिया पाला आमरे दर्पण कार्यक्रम रे सब कम बढ़ ना कौन कलु ना कृष्ण अर्जुन नंदीघोष रथ सब ना टिके देख ना बांति कर ना बांति कर देलु जेते बेले बांति कला शोषक सर्प कपि केतन ध्वजा टिकी केवल गिळीछि पातालपुर रु नंदी घोष त उठिला जेते बेले पातालपुर रु नंदी घोष उठिला सब कि पड़िला कर्ण कर्ण कहिला मो भलिया योद्धा मु आजि बुद्धि भ्रम गोटे साप को पठाइल जा बाहरी जा मो पाख मो सामने ठिया होना शोषक सर्प कहिला कर्ण रे आउ गोटाए थर मो बापा मा मृत्यु हिसार प्रति हिसार बन्नी जलुचि रे मो पाताल मर्त्यो स्वर्ग ये होची एकोशिता पुर पाताल साते मर्त्य साते स्वर्ग साते एकोशी पुर को पाटी मेले जीवी कौटी रही पारिब नाही रथ कर्ण मना कला क्षत्रिय धर्म नुह गोटाए थर पठेबा कथा पठेली द्वितीय थर पठेबी नाही शोषक सर्प अभिशाप देई देला हे कर्ण बुझिलु नाही यार हृदय र बापा मरी थला मा मरी थला वंश मरी थला अर्जुन कुमारी थांती बुझी पारिलु नाही आज मु अभिशाप दउचि रे कर्ण समस्त योद्धा अर्जुन तु लड़ई करू थबु लड़ई करू थबु हठात तोर रथ रथर चक पाताल गामी सेतिक बेले तते अर्जुन मारिबो जदि अर्जुन न मारे तो रथ जत बेले ओढ़ेई घंटा रहिबो ओढ़ेई घंटा परे जत बेले तो तो रथर चक पाताल रु उठिबो ए कोटी कोटी अर्जुन मारी पारिबे नाही ए तो अभिशाप देई सर्प कोला पलायन बड़ भाई की मारिले मामू को मारिले शल्य को मारिले शल्य आसला युद्ध करने कर्ण पर युधिष्ठिर ठिया निरीह लोक युधिष्ठिर दाढ़ी रखी नवा नवा दाढ़ी शल्य पुणी होंगे युधिष्ठिर ओरिजिनल मामू शल्य होंगे युधिष्ठिर ओरिजिनल मामू शल्य महाराज जली पाउस कुटुंब भाई मामू को मारिले ज्ञातिबद्ध पाप लिखिला ये उठु तांकर विषय वस्तुर समीक्षा करदेवी आ प्रमीला राज्य को अर्जुन कर अश्वमेध यज्ञ अश्व जाऊ ये अश्व जाऊ ज्ञातिबद्ध पाप पाई ना नर नारायण रूप देखिब असंध्वज राजा देखिब महान भक्त सुधन्वा देखेइब नर नारायण कर रूप नंदी घोष रथरे गोटे स्थान रे बापा मोर देखिब मुक्ति लाभ हबो
ମୁଖ୍ୟ କଥା ହେଉଛି ଏ ଗୁଟାକ ବ୍ୟାସ କହିଲେ ଆଉ ସିଏ କରିଦେଲେ ଅଶ୍ୱମେଧ ଯଜ୍ଞ ଇଏ ଭଗବାନ କୃଷ୍ଣଙ୍କର କୃତ୍ୟର କଥା ଯାହା କରୁଛି ପ୍ରଭୁ କରୁଛି ଇଏ ଦୁନିଆରେ କଣ କରୁଛି ସବୁ ସିଏ କରୁଛି ଏଣୁ ଆଜ୍ଞା ଆପଣ ମାନେ ଦେଖନ୍ତୁ କହିଲା ଜ୍ଞାତି ବୋଧ ପ୍ରମାଦ ଖଣ୍ଡନ ବିଧି ସ୍ୱର୍ଗରେ ଯେ ପାତାଳେ ବସୁକି ସ୍ୱର୍ଗ ଇନ୍ଦ୍ର ଦେବ ଭୟରେ ଏ ବିଶ୍ୱ ଥରିଲା ଅଶ୍ୱମେଧ ଯଜ୍ଞ କରିଥିଲେ ଦଶରଥ ଲୋମପାଦ ରାଜାଙ୍କ ପାଖରେ କରିଥିଲେ ଚରୁ ଅନ୍ନ ଆଣିଥିଲେ ଚାରି ପୁଅ ପାଇଥିଲେ ପୁତ୍ରେଷ୍ଟି ଯଜ୍ଞ ହଉଛି ସବୁଠାରୁ ବଡ ଯଜ୍ଞ ଆପଣ ମାନେ ଖିଆଲ ରଖନ୍ତୁ ଅଶ୍ୱମେଧ ଯଜ୍ଞ ହବ ପାଞ୍ଚ ତିନି ପଣ୍ଡିତ ଆସିବେ ଅଠାଅଶୀ ହଜାର ଋଷି ଭାରତ ବର୍ଷର କୋଣ ଅନୁକୋଣରୁ ଅଠାଅଶୀ ହଜାର ଋଷି ଆସିବେ ଯଜ୍ଞ ଆହୁତି ହବ ସେ ଯଜ୍ଞ ଅଗ୍ନିର ଶିଖା ଧ୍ରୁବ ମଣ୍ଡଳରେ ଲାଗିବ ଆପଣ ମାନଙ୍କୁ ଏଇଠି ଗୋଟାଏ କଥା କହୁଛି ମା ମନେ ରଖ ଘରେ ତୁମେ ସଂକ୍ରାନ୍ତି ହୁମ ଟିକେ ବି କର ଯେକୌଣସି ହୁମ ଟିକେ କର ଯଦି ହୁମ ପାଖରୁ ହୁମ ବ୍ରାହ୍ମଣ ଆହୁତି ଦେଲା ବେଳେ ହୋମ କୁଣ୍ଡର ମଝିରୁ ଯଦି ଧୂଆଁ ଉଠିଲା ମା ଜାଣିବ ତମ ଜୀବନଙ୍କ ଜୀବନ ପାଇଁ ଅମଙ୍ଗଳ ଯଦି ପରିଷ୍କାର ଭାବରେ ଅଗ୍ନି ହଲିଲା ହଲିକିରି ଘିଅ ଖାଇଲା ଅଗ୍ନିର ହଉଛି ସାତଟା ଜିଭ ଅଗ୍ନିର ହଉଛି ଦିଟା ସ୍ତ୍ରୀ ଗୋଟିଏ ହଉଛି ସୁହା ଗୋଟିଏ ହଉଛି ସ୍ୱଧା ଅଗ୍ନିର ହଉଛି ସାତଟା ଜିଭ ସାତ ଜିଭରେ ସାତ ଦେବତା ବସିଛନ୍ତି ଇଏ ଜିଭ ହୋଲିକିରି ଘିଅ ଖାଇବ ଅଗ୍ନିରେ ବ୍ରାହ୍ମଣ ଆହୁତି ଦେଲା ବେଳେ ଅଗ୍ନିର ଶିଖା ହଲେ ଯଦି ହୋଲିକିରି ଖାଇବ ଧୂଆଁ ଉଠିବ ନାହିଁ ତାହେଲେ ଜେଜବାନର ତ ମନସ୍କାମନା ଯେ ସମ୍ପୂର୍ଣ୍ଣ ସଫଳ ହବ ପ୍ରଚଣ୍ଡ ବେଗରେ ଘୃତ ଆହୁତି ପ୍ରଦାନ କରାଗଲା ଅଶ୍ୱ ଆସିବ କୋଉ ଅଶ୍ୱ ଯୋଉ ଅଶ୍ୱ ମାନେ ସେ ଅଶ୍ୱ ହବ ନା ନା ଚାରିଟା ଗୋଡ ଯାଉଥିବ ଚାରିଟା ଗୋଡ କୋଉ ଅଶ୍ୱ ଅଶ୍ୱମେଧ ଯଜ୍ଞରେ ଯଜ୍ଞ କର୍ମରେ ଦୀକ୍ଷିତ ହବ ତାରି ରକ୍ତରେ ପୂର୍ଣ୍ଣ ଆହୁତି ଦିଆଯିବ ଅଗ୍ନି କି ସମସ୍ତ ପାପ ମୋଚନ ହବ କୋଉ ଅଶ୍ୱ ଧବଳ ବର୍ଣ୍ଣର ଅଶ୍ୱ ଧବଳ ବର୍ଣ୍ଣର ଅଶ୍ୱ କିଏ ଭୈରବ ଉଚ୍ଚଶ୍ରବା ଉଚ୍ଚଶ୍ରବା ଅଶ୍ୱ ହେଉଛି ଇନ୍ଦ୍ରଙ୍କର ଉଚ୍ଚଶ୍ରବା ଅଶ୍ୱର ବଂଶୀୟ ଯୋଉ ଅଶ୍ୱ ହେଇଥିବ ସେଇ ଅଶ୍ୱ ବଛା ହେଇକିରି ଅଶ୍ୱମେଧ ଯଜ୍ଞ କର୍ମରେ ଦୀକ୍ଷିତ ହବ ଯଜ୍ଞର ଯଜ୍ଞ ଆରମ୍ଭ ହବ ଅଶ୍ୱ ଖୋଜା ହେଇକିରି ଯଜ୍ଞ ସରିବା ପାଇଁ ମାତ୍ର ଏକୋଇଶ ଦିନ ଥବ ବାକି ଯଜ୍ଞ ଅଶ୍ୱମେଧ ଯଜ୍ଞର ସମୟ କେତେ ଦିନ କେତେ ଦିନ ପତି ବାବୁ କହିଲେ ନାଇଁ କାଲି
କାହିଁ କହିଲ ନାଇଁ? ଅଶ୍ୱମେଧ ଯଜ୍ଞ କେତେ ଦିନ ଯଜ୍ଞ ହଉ? ଅଶ୍ୱମେଧ ଯଜ୍ଞ, ରାଜସ୍ୱୟ ଯଜ୍ଞ, ପୁତ୍ରେଷ୍ଟି ଯଜ୍ଞ, ରାମ ନାମ ଯଜ୍ଞ, କୃଷ୍ଣ ନାମ ଯଜ୍ଞ, ନାମ ଯଜ୍ଞ, ଏଇ ଯୋଉ ଗ୍ରାମାଞ୍ଚଳରେ ହଉଛି ଯଜ୍ଞ, ବିଶ୍ୱଶାନ୍ତି ଯଜ୍ଞ, ଇଏ କେତେ ଦିନ ସବୁ ସ୍ଥିର ହଉ? ଇଏ ଯୋଉ ଅଶ୍ୱମେଧ ଯଜ୍ଞ, ଅଶ୍ୱମେଧ ଯଜ୍ଞ ହୁଏ ଦୀର୍ଘ 90 ଦିନ, 3 ମାସ ପର୍ଯ୍ୟନ୍ତ ଅନବରତ ଯଜ୍ଞ, ଅବିଶ୍ରାନ୍ତ ଯଜ୍ଞ, ରାତିରେ ହବ, ଦିନରେ ହବ, ସବୁବେଳେ ଚାଲିଥିବ, ଆଉ 21 ଦିନ ଥବ ପୂର୍ଣ୍ଣାହୁତି ପାଇଁ ଅଶ୍ୱ ଚାଲିବ, ଅଶ୍ୱ ଦେହରେ ରଜୁ ଲାଗିବ ନାହିଁ, ଅଶ୍ୱ ମସ୍ତକରେ ବୀର ପତ୍ରିକା ପାଣ୍ଡବ ମାନେ ମାରିଲେ, ଗୋଟାଏ ଚିଠି ମରା ହେଲା ତା ମୁଣ୍ଡରେ, ପଗଡ଼ି ଦିଆହେଲା, ପଗଡ଼ି ଭିତରେ ଗୋଟେ ଚିଠି ରହିଲା, ଚିଠିରେ ଲେଖା କଣ ଲେଖା? କୃଷ୍ଣ କହିଲେ ଲେଖ, କଣ ଲେଖିବ? ପଢ଼ିଲେ ପତ୍ରିକା ଅଛି ତ ହିଁ ଲେଖା ସଂଗ୍ରାମୀ କୁଶଳୀ ପଢ଼ିଲେ ପତ୍ରିକା ଅଛି ତ ହିଁ ଲେଖା ସଂଗ୍ରାମ କୁଶଳୀ କେ ବୀର ପତ୍ରରେ ଲେଖା ହେଲା କିଏ ସଂଗ୍ରାମବନ୍ତ ଯୋଦ୍ଧା ଧର କିଏ ଯୋଦ୍ଧା ବିଶ୍ୱରେ ଅଶ୍ୱ ଚାଲିଲା କିଏ ଯୋଦ୍ଧା ଅଛ ଧର ପାର ଯେବେ ଧର ଲୋହି ନତ ଶିର ଧରିବ ଅଶ୍ୱକୁ ବିଶ୍ୱ ବିଜୟୀ ଯୋଦ୍ଧା ବୋଲିକିରି ଆମେ ତାକୁ ଗ୍ରହଣ କରିବୁ ପାଣ୍ଡବ ମାନେ କିନ୍ତୁ ବିଶ୍ୱ ବିଜୟୀ ଯୋଦ୍ଧା କଣ ମନକୁ ହେଇଯିବ ନା ପାଣ୍ଡବଙ୍କ ସାଙ୍ଗରେ ଯୁଦ୍ଧ କରିବ ଯୁଦ୍ଧରେ ଯଦି ତୁମେ ଜୟ ଲାଭ କଲ ତାହେଲେ ଇଏ ଅଶ୍ୱ ତୁମ ଦଖଲରେ ରହିଲା ଆମ ପିତୃର ଆମ ପାପର ଯଜ୍ଞ ବିଘ୍ନ ଘଟିଲା ଆମେ ଯଦି ଜୟ ଲାଭ କରିବୁ ରେ ହେ କ୍ଷତ୍ରିୟବନ୍ତ କୁଶଳୀ ପୁରୁଷ ଦାନ୍ତରେ କୁଟା ଧରିବ ପାଣ୍ଡବଙ୍କ ପାଦରେ ଶରଣାପନ୍ନ ହବ ରେ ନହେଲେ ଆଉ ନିସ୍ତାର ନାହିଁ ସଂସ୍କାର ଆପଣ ମାନେ ଅଶ୍ୱ ଚାଲିଲା ଅଶ୍ୱ ସର୍ବପ୍ରଥମେ ଗଲା ମଣିପୁର ମଣିପୁରରେ ସେଇଠି ବାପ ପୁଅଙ୍କର ଲଢେଇ ହେଲା ଅର୍ଜୁନ ଯାଇଛି ରକ୍ଷକ ସାତ୍ୟକୀ ଯାଇଛନ୍ତି ଭୀମ ଯାଇଛନ୍ତି ନକୁଳ ସହଦେବ ଯାଇଛନ୍ତି ଇଏ ଅଶ୍ୱକୁ ରକ୍ଷାକର୍ତ୍ତା ଭାବରେ ଯାଇଛନ୍ତି ସେଇଠି ବାପ ପୁଅଙ୍କର ଲଢେଇ ହେଲା ଅନେକ କଥା ବବ୍ରୁ ବାହନ ସେଠୁ ଫେରିଲା ପରେ ହଂସଧ୍ୱଜ ରାଜ୍ୟ ବାଟ ଦେଇକିରି ଭଦ୍ରାବତୀ ବାଟ ଦେଇକିରି ଅଶ୍ୱ ଚାଲିଛି ଭଦ୍ରାବତୀ ରାଜ୍ୟର ଦୂତ ବୁଲୁଥିଲା ଦେଖିଲା ଗୋଟାଏ ସୁନ୍ଦରିଆ ମଣିମୁକ୍ତାମୟ ଖଚିତ ଯଜ୍ଞ ଅଶ୍ୱ ଗୋଟିଏ ବୁଲୁଛି ନିକଟସ୍ଥ ଜଙ୍ଗଲରେ ଏଣୁ ଅଶ୍ୱର ବାର୍ତ୍ତା ରାଜାଙ୍କୁ ଆଣିକିରି କହିଲା ସିଂହାସନରେ ବସିଛନ୍ତି ମହାନ ରାଜା ମହାପୁରୁଷ ବସିଛନ୍ତି ପାଖରେ ପୁଅ ସୁଧନ୍ୱା ହଂସଧ୍ୱଜ କାନ୍ଦିଲେ ସୁଧନ୍ୱା ଚାହିଁଲା କହିଲା ବାପା କାନ୍ଦିଲ ମୋ ଭଳିଆ ଯୋଗ୍ୟ ପୁଅ ଜନ୍ମ କରି ତୁମେ କାନ୍ଦୁଛ କାହିଁକି କାନ୍ଦୁଛ ନା ପାଣ୍ଡବଙ୍କ ଯଜ୍ଞ ଅଶ୍ୱ ବୁଲୁଛି କିନ୍ତୁ ସେ ଅଶ୍ୱ ସାଙ୍ଗରେ ଆସିଛନ୍ତି ଅର୍ଜୁନ ଆସିଛନ୍ତି ଭୀମ ଆସିଛନ୍ତି ସାତ୍ୟକୀ ଆସିନାହାନ୍ତି ତ ପରମ ପୁରୁଷ ଲୀଳାମୟ ସେ ଠାକୁର ଗୋଟିଏ ସ୍ଥାନରେ ନର କହିଦେଲେ ରାଜା କହିଲେ ପୁଅରେ ହାଏ ଭଗବାନ କହି ମୁଣ୍ଡକୁ ବାଡ଼େଇ ଦେଲା ହଂସଧ୍ୱଜ ରାଜା କାନ୍ଦିଲା କହିଲା ଅନ୍ତର୍ଯ୍ୟାମୀ ସବୁ ପୁରା ତୁ ଜାଣୁଛୁ କୋଉ କଥା ତୁ ଜାଣିନୁ କୁହ ଜଗନ୍ନାଥ କାହିଁ ପାଇଁ ଏତେ
ए पातर अंतर नीति कहा पाई हस जुहार छुटाओ कहा पाई लुह नीति निर्देश करंतु अशोकु मु पराक्रमी व्यक्ति मु करिबि बंधन तू बंधन करिबु भीम अर्जुन विश्वविजयी योद्धा एमानक सहित तू युद्ध करी कोनो जय करी परिबु विजयी हि परिबु रहेछि प्रचंड अमोघ शक्ति पितृदेव मोर पाचे अर्जुन मूर्छागत जीव अर्जुन को रक्षा करिबा पई द्वारकापुर रु परमात्मा कृष्ण आसिले काले काले अर्जुन रो रक्षा करता होचंती कृष्ण कृष्ण जते बले आसिबे रथ रे बसिबे सेई रथ पाखे रे अर्जुन ठिया होई तेबे बापा नर नारायण করিব দর্শন কৃতার্থ হইব প্রাণ এইটি আপন নর নারায়ণ দর্শন করিবে সদ্ধজ চাহুলে জীবনর নির্বাণ মুক্তি যৌ মুক্তি যৌ জন্ম এ দেহ গলা পরে আউ পুনর্বার জমি জম জন্মা হুয়ে না আউ সংসার কু আসে না সংসার যাতনারে আউ মন রুহে না আউ মল মূত্রর দ্বার পথরে সংসার কু আসে না আপন মান খিয়াল রখন্তু পাণ্ডবঙ্কর অশ্বকু বন্ধন করিলে সুধন্যা নির্দেশ কলি ভগবান আসিবে নরনারায়ণক রূপ দেখিবে সুধন্যাঙ্কর পতন ঘটিলা অশ্ব চালিলা অশ্ব যাই পৌঁছিলা শিখি ধ্বজ রাজ্যরে। দর্শক বন্ধু, আম কার্যক্রমটি কেমিতি লাগিলা? আপনার যদি ভালো লাগিছে আমার কার্যক্রম নূয়া কার্যক্রম দেখা
ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।